ଗପଟିର ନାଁ ହେଲା ଯୌତୁକର ଭୂତ। ଯୌତୁକର ଭୂତ ମାନେ କ'ଣ, କିଏ କାହାକୁ ଯୌତୁକ ଦେଉଥିଲା, ଆଉ କ'ଣ କ'ଣ ଅସୁବିଧା ଭୋଗ କରିବାକୁ ପଡ଼ିଲା ଯୌତୁକ ଦେଲାବାଲାକୁ ଆଉ ଯୌତୁକ ନେଲାବାଲାକୁ, ସେ ବିଷୟରେ ଆପଣ ଆଗକୁ ଜାଣିବେ। ବହୁତ ବର୍ଷ ତଳର କଥା। ସୀତାପୁର ନାମକ ଗ୍ରାମରେ ଗୋବିନ୍ଦ ଦାସ ନାମରେ ଜଣେ ସାଧାରଣ ଗୃହସ୍ଥ ଥିଲେ। ତାଙ୍କର ସୁଭାସିନୀ ନାମକ ଝିଅଟିଏ ଥାଏ। ସେ ତାଙ୍କର ଏକମାତ୍ର ସନ୍ତାନ। କ୍ରମେ ସେ ସୁଭାସିନୀର ବିବାହ ବୟସ ହେଲା। ତେଣୁ ଗୋବିନ୍ଦ ଦାସ ତା ପାଇଁ ବର ଖୋଜିବାକୁ ଲାଗିଲେ। କିନ୍ତୁ ଯେଉଁଠି ପ୍ରସ୍ତାବ ପଡ଼ୁଥାଏ ସେମାନେ ନଗଦ 3000 ଟଙ୍କା ଯୌତୁକ ଦେବାକୁ ଦାବି କରନ୍ତି। ବିଚରା ଗୋବିନ୍ଦ ଦାସ ବିବାହ ଖର୍ଚ୍ଚ ନିମନ୍ତେ ଏତେ ଟଙ୍କା କେଉଁଠୁ ଆଣିବ ଭାବି ବାଧ୍ୟ ହୋଇ ପ୍ରସ୍ତାବଗୁଡ଼ିକ ଛାଡ଼ି ଚାଲି ଆସେ। ଥରେ ସହରରୁ ଗୋବିନ୍ଦ ଦାସଙ୍କ ବାଲ୍ୟ ବନ୍ଧୁ ସୁଦର୍ଶନ ଆସିଥାନ୍ତି। ତାଙ୍କୁ ଗୋବିନ୍ଦ ଦାସ ସବୁ କଥା କହିଲେ। ସୁଦର୍ଶନ ତ ସହରରେ ବ୍ୟବସାୟ କରି ବେଶ୍ ରୋଜଗାର କରନ୍ତି। ସବୁ କଥା ଶୁଣି ସୁଦର୍ଶନ କହିଲେ, ଗୋଟିଏ ପରେ ଗୋଟିଏ ପ୍ରସ୍ତାବ ଟଙ୍କା ଯୋଗୁଁ ବନ୍ଦ କଲେ ଶେଷରେ ଫଳ ଖରାପ ହେବ। ଏବେ ତମେ ଗୋଟିଏ ଭଲ ପର ପିଲାଟିଏ ଦେଖି ବାଛି ନିଅ। ମୁଁ ତ ମୋର ବ୍ୟବସାୟରୁ ନିଶ୍ଚୟ 5-6 ହଜାର ଟଙ୍କା ଦେବି। ତାଙ୍କ କଥାରେ ଗୋବିନ୍ଦ ଦାସଙ୍କ ମନ ଖୁବ୍ ଉତ୍ଫୁଲ୍ଲ ହୋଇ ଉଠିଲା। ସେ ପରଦିନଠାରୁ ବର ଖୋଜିବାରେ ଲାଗି ପଡ଼ିଲେ। ନିକଟସ୍ଥ ଏକ ଗ୍ରାମରେ ଯୋଗ୍ୟ ପିଲାଟିଏ ମିଳିଲା। ବରର ବାପା ମା ବାହାଘର ସକାଶେ ନଗଦ 3000 ଟଙ୍କା ଯୌତୁକର ଆକାରରେ ମାଗିଲେ। ସବୁ କଥା ତୁଟିଯିବା ପରେ ବିବାହ ତାରିଖ ଧାର୍ଯ୍ୟ ହେଲା। ଗୋବିନ୍ଦ ଦାସ ଜିନିଷପତ୍ର କିଣିବାକୁ ସହରକୁ ଗଲେ। ସେଠାରେ ସେ ତାଙ୍କର ବନ୍ଧୁ ସୁଦର୍ଶନଙ୍କ ଘରେ ରହିଲେ। ସେ ବନ୍ଧୁଙ୍କୁ ତାଙ୍କ ପ୍ରତିଶ୍ରୁତି କଥା ମନେ ପକାଇଦେଲେ। ତାଙ୍କ କଥା ଶୁଣି ସୁଦର୍ଶନ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ କହିଲେ, 5-6 ହଜାର ଟଙ୍କା? 5-6 ହଜାର ଟଙ୍କା କଥା ତାଙ୍କର ଆଦୌ ମନେ ନାହିଁ। ଏବେ କିଛି ଦିନ ହେବ ତାଙ୍କ ବ୍ୟବସାୟରେ ବହୁତ କ୍ଷତି ହୋଇଥିବାରୁ ସେ 1000 ଟଙ୍କା ମଧ୍ୟ ଦେଇପାରିବେ ନାହିଁ। ସୁଦର୍ଶନଙ୍କ କଥା ଶୁଣି ଗୋବିନ୍ଦ ଦାସଙ୍କ ମଥାରେ ଯେପରି ସତ ବଜ୍ରପାତ ହେଲା। ସେ ଚୁପଚାପ ଗ୍ରାମକୁ ଫେରି ଆସିଲେ। ଗୋବିନ୍ଦ ଦାସ ମହାଚିନ୍ତାରେ ପଡ଼ିଲେ। ଏବେ ତାଙ୍କ ଆଗରେ ଗୋଟିଏ ମାତ୍ର ଉପାୟ ଥିଲା। ତାହା ହେଉଛି ଶୀଘ୍ର ଯାଇ ସମୁଦିଙ୍କୁ କହି ବିବାହ ତାରିଖ ଘୁଞ୍ଚେଇ ଦେବେ। ଏଇ କଥା ଭାବି ଉପରବେଳା ସେ ଦିନେ ତାଙ୍କ ସମୁଦିଙ୍କ ଗ୍ରାମକୁ ଗଲେ। ଯାଉ ଯାଉ ବାଟରେ ହଠାତ୍ ସନ୍ଧ୍ୟା ହୋଇଗଲା। ସେତେବେଳେ ସେ ଗୋଟିଏ ଜଙ୍ଗଲ ରାସ୍ତାରେ ଏକା ଯାଉଥାନ୍ତି। ବେଶୀ ରାତି ହେଇଯିବା ଭୟରେ ଶୀଘ୍ର ଶୀଘ୍ର ସେ ଚାଲିଥାନ୍ତି। ମଝିରେ ମଝିରେ ସେ ରାସ୍ତାରେ ଲୋକ ଓ ଗାଡ଼ି ସବୁ ଯିବା ଆସିବା କରୁଥାଏ। ତେଣୁ ତାଙ୍କର କାହା ପ୍ରତି କୌଣସି ଭୟ ମୋଟେ ନଥାଏ। ମଝି ଜଙ୍ଗଲରେ ଗୋଟିଏ ଗଛ ତଳେ ଯିବାବେଳେ ସେ କିଛି ଗୋଟେ ଶବ୍ଦ ଶୁଣି ମୁଣ୍ଡ ଟେକି ଗଛ ଉପରକୁ ଚାହିଁଲେ। ଦେଖିଲେ ଏକ ବିକଟାଳ ମୂର୍ତ୍ତି ସେ ଗଛ ଉପରେ ବସିଛି। ସେ ଗୋବିନ୍ଦ ଦାସ ଆଗକୁ ଡେଇଁ ପଡ଼ି ତାଙ୍କୁ ପଚାରିଲା, ଏପରି ସମୟରେ ଏକଲା ଯିବାକୁ ତତେ କ'ଣ ଟିକେ ବି ଡର ମାଡ଼ୁନାହିଁ? ସ୍ୱଭାବତଃ ଗୋବିନ୍ଦ ଦାସ ଭାରି ସାହସୀ ଥିଲେ। ତେଣୁ ସେ ଆଦୌ ଡରିଲେ ନାହିଁ ଓ ବୁଝିଗଲେ ଯେ ତାଙ୍କ ଆଗରେ ଏକ ପିଶାଚ ଛିଡ଼ା ହୋଇଛି। ଡରୁଆମାନଙ୍କୁ ପିଶାଚମାନେ ବେଶୀ ହଇରାଣ କରନ୍ତି। ତେଣୁ ଗୋବିନ୍ଦ ଦାସ ପିଶାଚ ଆଗକୁ କଟମଟ କରି ଅନାଇ କହିଲେ, କାହିଁକି ଡରିବି? ଏବେ ମୋର ପାଖ ଗାଁରେ ଗୋଟେ କାମ ଅଛି, ମୁଁ ସେଠାକୁ ଯାଉଛି। ପିଶାଚ କହିଲା, କି କାମ କହ, ତେବେ ଯାଇ ମୁଁ ତତେ ରାସ୍ତା ଛାଡ଼ିବି। ମୋ କାମ କଥା କେତେ ଲୋକଙ୍କୁ କହି କହି ଥକିଗଲିଣି। କେବଳ ତୁମକୁ ଶୁଣାଇବାକୁ ଯାହା ବାକି ଅଛି। ଏକଥା କହି ଗୋବିନ୍ଦ ଦାସ ସେ ପିଶାଚକୁ ତା ଜୀବନରେ ଘଟିଯାଇଥିବା ସମସ୍ତ ଘଟଣା ଶୁଣାଇ ସାରି କହିଲା, ମୁଁ ବୁଝିପାରୁନାହିଁ ମୋ ଝିଅର ଏ ଜନ୍ମରେ ବିବାହ ଯୋଗ ଅଛି ନା ନାହିଁ। ପିଶାଚ କହିଲା, ନାହିଁ କାହିଁକି? ତୁମେ ତ ସମୟ ଧାର୍ଯ୍ୟ କରିଦେଇଛ, ଆଉ ପୁଣି ସମୟ ବଦଳାଇବାକୁ ଯାଅ ନାହିଁ। ଯୌତୁକ ବାବଦକୁ ମୁଁ ତୁମକୁ ସେ 3000 ଟଙ୍କା ଦେଉଛି। ସେ ଏତକ କହି ଗୋବିନ୍ଦ ଦାସଙ୍କ ଆଖି ଆଗରେ ତୁରନ୍ତ ସେହି ଗଛ ଉପରୁ ଉଠିଯାଇ 3000 ଟଙ୍କାର ଏକ ପୋଟଳି ସହିତ ସେଠୁ ଫେରି ଆସିଲା। ତାପରେ ସେ କହିଲା, ନିଅ, ଏଥିରେ 3000 ଟଙ୍କା ଅଛି। ଯାଇ ଝିଅର ବିବାହ ଶୀଘ୍ର କରିଦିଅ। ଏପରି ଭାବରେ ତାଙ୍କ ସମସ୍ୟାର ସମାଧାନ ହେବ ବୋଲି ସେ ଗୋବିନ୍ଦ ଦାସ କେବେ ବି କଳ୍ପନା ମଧ୍ୟ କରିନଥିଲେ। ସେ ପିଶାଚକୁ କୃତଜ୍ଞତା ଜଣାଇ ଟଙ୍କା ଥଳି ଧରି ସେଠାରୁ ଫେରିଲେ। ଧାର୍ଯ୍ୟ ହୋଇଥିବା ତାରିଖରେ ବିବାହ ଭଲରେ ଭଲରେ ହୋଇଗଲା। ବିବାହର 2 ଦିନ ପରେ ବରର ମା ବାପା ତାଙ୍କ ବୋହୂକୁ ଧରି ଗାଡ଼ିରେ ସେଇ ରାସ୍ତାରେ ଫେରୁଥାନ୍ତି। ଯେତେବେଳେ ସେମାନଙ୍କ ଗାଡ଼ି ଜଙ୍ଗଲର ସେଇ ଗଛ ପାଖରେ ଯାଇ ପହଞ୍ଚିଲା, ପିଶାଚ ସେ ଗାଡ଼ି ଆଗକୁ କୁଦି ପଡ଼ି କହିଲା, ଆରେ ଭୂତ, ମୁଁ ତତେ ମାରି ଖାଇଯିବି। ପିଶାଚକୁ ଦେଖି ସେ ଗାଡ଼ିରେ ଥିବା ଲୋକେ ଭୟରେ ଥରି ଉଠିଲେ। ବରର ବାପା ଥରି ଥରି କହିଲା, ଆମେ ମନୁଷ୍ୟ, ଭୂତ ନୁହଁ। ପୁତ୍ରର ବିବାହ ପରେ ଆମେ ଏକାଠି ଗାଁକୁ ଫେରୁଛୁ। ଆମ ପାଖରେ ଭଲ ମିଠାଇ ଅଛି। ତୁମର କ'ଣ ଦରକାର କୁହ, ତାହା ଦିଆଯିବ। ଗାଡ଼ି ଭିତରେ ଅର୍ଥଭୂତ ଥିବାର ମୁଁ ସଫା ସଫା ଦେଖିପାରୁଛି। ତାକୁ ମୁଁ ଖାଇଯିବି। ଏହା କହି ସେ ପିଶାଚ ଆହୁରି ନିକଟକୁ ଆସିଲା। ବରର ମା କହିଲେ, ଏ ତ ଭୂତ ନୁହେଁ, ଆମ ବୋହୂ। ବୋହୂ, ତୁ ଆମର ଟିକେ ମୁହଁ ଦେଖାଇ ଦେ ତ। ଏକଥା ଶୁଣି ପିଶାଚ ଅଟ୍ଟହାସ କରି କହିଲା, ମୁଁ ତୁମ ସ୍ୱାମୀଙ୍କ ପାଖରେ ଲୁଚିଥିବା ଯୌତୁକର ଭୂତକୁ ଠିକ୍ ଦେଖିପାରୁଛି। ତାକୁ ମୁଁ ଆଜି ଖାଇବି। ବରର ବାପା କହିଲେ, ଏଇ ଟଙ୍କା କଥା କହୁଛ? ଏଇଟା ତ ମୋର ସମୁଦି ତାଙ୍କ ଜ୍ୱାଇଁଙ୍କୁ ଯୌତୁକ ରୂପେ ଦେଇଛନ୍ତି। ଭଲ କରି ଦେଖିନିଅ।
ପିଶାଚ ଧନପୂର୍ଣ୍ଣ ଥଳିକୁ ଥରେ ସ୍ପର୍ଶ କରି ଘୃଣାପୂର୍ଣ୍ଣ ସ୍ୱରରେ କହିଲା, ତମେ ସବୁ ବିବାହର ମଙ୍ଗଳମୟ କାର୍ଯ୍ୟରେ ଯୌତୁକ ରୂପୀ ଭୂତର ନାମ କାହିଁକି ନିଅ? ଏହି ଯୌତୁକ ଭୂତ ପାଇଁ କେତେକ ଲୋକ ପିଶାଚଠାରୁ ମଧ୍ୟ ଅତି ଖରାପ ବ୍ୟବହାର କରନ୍ତି। ଏତିକି କହି ଥଳିଟି ଧରି ସେ ଗଛ ଉପରକୁ ଚଢ଼ିଗଲା। ଏକଥା ଦେଖି ସୁଭାଷିନୀ ତାର ଶାଶୁଙ୍କୁ କହିଲା, ଆପଣମାନେ କହିଥିଲେ ଯୌତୁକ ଟଙ୍କା ଆଗରେ ନ ରଖିଲେ ବାହାଘର କେବେ ବି ହେବ ନାହିଁ। ମାତ୍ର ଏବେ ତ ସେ ଧନ ତ ପିଶାଚ ନେଇଗଲା, ଏବେ ମୋର କ'ଣ ହେବ? ସୁଭାଷିନୀର ଶାଶୁ ତାର ହାତକୁ ଧରି ପକାଇ କହିଲେ, ସୁଭାଷିନୀ, ସେଇ ପିଶାଚ ଯୌତୁକ ରୂପୀ ଭୂତକୁ ନେଇଯାଇଛି। ତୁ କିନ୍ତୁ ଆମର ମୋଟେ ଚିନ୍ତା କରନା। ମୁଁ ତୋ ପାଇଁ 3000 ଟଙ୍କାର ଗହଣା ବନାଇ ଦେବି। ତୋ ବାପାଙ୍କୁ ଡାକି ଯୌତୁକ ଦାବି କରିଛି ବୋଲି ମୁଁ କ୍ଷମା ପ୍ରାର୍ଥନା କରିବି। ଏକଥା ଶୁଣି ସୁଭାଷିନୀର ଦେହରେ ଟିକେ ପ୍ରାଣ ପଶିଲା। କାହିଁକି ନା ସେ ତ ପ୍ରଥମେ ଭାବୁଥିଲା ଏପରି ଭାବରେ ଟଙ୍କା ଗଲେ ହୁଏତ ତା ଶାଶୁ ଶ୍ୱଶୁର ତା ସହିତ ଖରାପ ବ୍ୟବହାର କରିବେ। ଏବେ ଚିନ୍ତାର କିଛି କାରଣ ନଥିଲା। ସମସ୍ତେ କିଛି ଶବ୍ଦ ଶୁଣି ଉପରକୁ ଚାହିଁ ଦେଖିଲେ ଟଙ୍କା ଥଳି ଧରି ଗଛଟାରେ ପିଶାଚ ବସିଛି ଆଉ ମନ ଖୁସିରେ ତାଳି ମାରୁଛି। ତ ସାଙ୍ଗମାନେ ଯଦି ଗପଟି ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।